ନା ଆଖି ମଶା ଖାଉଛନ୍ତି ମୋ ଭାଗ୍ୟ ଦେଖା ହଉଛି। ଏଇଟା ମଶା ଖାଉଛନ୍ତି। କାଇଁ ତୁ କ'ଣ ଘୁରିବ ମୁଁ କାଇଁ ବୁଡ଼ିଆ ହେଇ ବା ତୁ ହେଇ ପୂଜା ହେଇ, ଆଁ? ମଶା ଖାଉଛନ୍ତି ମୁଁ ସେଇ ଦେ ମୁଁ କାଇଁ ସେଇ ହେବି ଇଏ ତୁ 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 ସେଇଟା ତୁ ଇଏ ତୁ ମୁଁ କାଇଁ ଇଏ ଦେଖାନି ଗୋଟିଏ ଇଏ ଦେଖି ଠାକୁରଙ୍କୁ ଆଣନ୍ତି ମୋ ଗାଲକୁ ଚିପିକି ତୁ ଫଟୋ ଉଠୁ ଭିଡ଼ିଓ କରୁଛି ଭିଡ଼ିଓ। ତତେ ଦେଖିବେ ସବୁ ଭିଡ଼ିଓ କରୁଛି ତ ସୁନ୍ଦର ମୁହଁକୁ କିଏ ଦେଖିବେ ଦେଖିବ ଦେଖିବେ ସବୁ ଜାଣିବେ ମୋର ଗୋଟେ ସୁନ୍ଦରିଆ ବୋଉ ଗୋଟେ ଅଛି ବୋଲି। ବାବା